ଏମ୍କେସିଜି ମେଡିକାଲରେ ବର୍ନ କେୟାର ଓ ୟୁନିଟ୍ ସ୍ଥାପନ, 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ଦାବିରେ ଆମରଣ ଅନଶନ। ବ୍ରହ୍ମପୁର ଅଞ୍ଚଳର କିଛି ଯୁବକ ଓ ବୁଦ୍ଧିଜୀବୀ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେଲା ବର୍ନ ୟୁନିଟ୍, ଅଲ୍ଟ୍ରାସାଉଣ୍ଡ ଦାବି କରାଯାଉଛି। 2019 ଫେବୃଆରୀ ମାସରେ ମେଣ୍ଡରାଜପୁର ଗାଁରେ ବସ୍ ଅଗ୍ନିକାଣ୍ଡ ଘଟଣା ବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ନ ୟୁନିଟ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଦିନଠାରୁ ଆଜି ଯାଏ ବର୍ନ କେୟାର ୟୁନିଟ୍ ସ୍ଥାପନ ହୋଇନଥିବାରୁ ଧାରଣା ଦିଆଯାଇଛି। ଅନ୍ୟପକ୍ଷରେ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ନଥିବାରୁ ରୋଗୀ ଘରୋଇ ଚିକିତ୍ସାଳୟରେ ନିର୍ଭର କରୁଛନ୍ତି। ଆନ୍ଦୋଳନର ତୃତୀୟ ଦିନ ହୋଇଥିବା ବେଳେ ମଧ୍ୟ ପ୍ରଶାସନ ନିଜର ଅନ୍ଦାଜ ନାହିଁ। ଏ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁରେଶ ସାହୁଙ୍କ ରିପୋର୍ଟ, ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।